केते सुंदर छात समस्त मो तरफ नमस्कार गुड मॉर्निंग एबे आसिक 7टा बाजिगला मुझे जगन्नाथ मंदिर को जाऊँगी जगह को टे दर्शन करने काली राति भी जाइली दर्शन पाइलिनी फेरिक आसी बहुत मन दुख भी लगी दर्शन करने को एत खुशी जाइली टे दर्शन पाइलिनी एबे जाऊँगी टे दर्शन करी आसबि अपांगर मोर जाऊँ चलतु मो सहित आपण मैंने मंदिर भीतर को तो कैमेरा अलाउ ना मु बाहर रथ काम कौन होती कौन ना कौन केते बाट गलानी केते भिड़ हेलानी कौन कौन स्टॉल फल पड़ी आपण मानक निश्चिंत देखेबी काली रातिर भी किसी वीडियो करी आपण मानक निहाती एइथरे देदेवी चलतु जा जगन्नाथ आगू गले पूरा साइड की रही देखते आमर ये फाइनाली आगे हमारा आसी सारा ना आगे आगे आसते बाजिले आज रथ यात्रा भाया लगे रथ यात्रा आज रथ यात्रा आज मोहर टे मास ना कि जगन्नाथ प्रेमी बुझल प्रकृत जगन्नाथ प्रेमी चलतु एबे आसिक तो 3टा पर हो गला आम दर्शन सारिक आसी जाइलु बहुत बाधारे मुझे शोई पड़ी कहीं दर्शन बहुत बढ़िया भाव आम दर्शन कलु रह टे हो आस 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 बहुत बढ़िया भाव जगन्नाथ को दर्शन कलु एत भिड़ होता एत भिड़ होता आम जड़े पुलिस को कहीकि पशिगलु जाकि दर्शन कलु दर्शन सारिक आमको उत्तर द्वार पटे छाड़देला उत्तर द्वार ठू पूरा चल चली सिंह द्वार पर्यंत आसिलु चल चली गोड़ हाथ पूरा पिंधा चिटका होता रोषे सारिक मोर टे रेस्ट नौ झी तो केमती होते आपण मैंने देखुए जमा भी वीडियो कर दौनी खाली कैमेरा फ्रंट को पड़े आड़ी दूची बहुत दुष्ट हो सी काली राति भी आम जाइलु दर्शन करने दर्शन कर पाइलुनि 11:30 ରୁ 12:30 न्यूज़ रे मु सुनिथिली जे नवजौवन दर्शन मिलिबो जाइथिलु दर्शन करने को सेतक भी मिललानी सेठु फेरी भी बहुत मन दुखरे आसिलु सेठी पुलिस मानकर जो एते खराब व्यवहार सेठी ठिया होइकी करूथांदी भल लागुन थाए सेठु मन दुखरे पळे आसिलु दर्शन कलुनु अपा कहला सकाळु जी बाहरी उठिकी दर्शन करिकी आसीबा से सकाळु आम बाहर की पलैलु दर्शन करने लगी दर्शन कलु बहुत बढ़िया भाव दर्शन हो गला जगन्नाथंकर काली रथरे देखा मु पारिबी जदि जीवी रथ टणा वीडियो आपन को देवी
ସେଟା କହିପାରୁନି। ମୁଁ ତ କେବେ ଏତେ ଗହଳିରେ ଯାଏନି, କେଉଁ ବର୍ଷ ବି ଯାଏନି ରଥ ଦେଖିବା ପାଇଁକା। ମୁଁ ଟିଭିରେ ଦେଖିକି ଠାକୁରଙ୍କୁ ମୁଣ୍ଡିଆ ମାରିଦିଏ। ଦେଖିବା ହେବ ଯଦି ମୁଁ ଯଦି ଯିବି ଆପଣମାନଙ୍କୁ ନିହାତି ଭିଡ଼ିଓ ଦେବି, ଆପଣମାନେ ନିହାତି ଦେଖିବେ, ଏନ୍ଜୟ କରିବେ। ଚାଲନ୍ତୁ ତାପରେ ବି ଆଉ ଗୋଟେ କଥା ମୋର ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ଯେ ରଥଯାତ୍ରାରେ ଯେତେ ସବୁ ପୋଲିସ ଆସିଛନ୍ତି, ପ୍ରଶାସନ ଆମ ପ୍ରଶାସନରେ ଏତେ ପରିମାଣରେ ଢିଲା ଯେ କେହି ବି ଗୋଟେ ମାସ୍କ ପିନ୍ଧୁନାହାନ୍ତି। କେହି ବି ଆମ ଲୋକାଲ ଲୋକ ହୁଅନ୍ତୁ, ଆମ ପୁରୀ ସହରବାସୀ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, ବାହାରୁ ଯେତେ ପୋଲିସ ମାନେ ଆସିଛନ୍ତି ସେମାନେ ବି ହୁଅନ୍ତୁ, କେହି ବି ମାସ୍କ ପିନ୍ଧୁନାହାନ୍ତି। ସେଗୁଡ଼ିକ ଦେଖିକି ବହୁତ କଷ୍ଟ ଲାଗିଲା। କାହିଁକି ନା ରଥ ପରେ ଆମେମାନେ କେତେ ହଇରାଣ ହେବା ଆମେ ଜାଣିଛେ। ନିହାତି କୋଭିଡ଼ ବଢ଼ିବ, ଆମେ ଜାଣିସାରିଛୁ ବି ଆଗରୁ କୋଭିଡ଼ ବହୁତ ବଢ଼ିବ। କେହି ବି ଗୋଟେ ମାସ୍କ ପିନ୍ଧୁନାହାନ୍ତି, କାହାରି ମୁହଁରେ ଆମେ ମାସ୍କ ଦେଖିଲୁନୁ। ମୁଁ ଭିଡ଼ିଓ କରିଛି, ଆପଣମାନେ ଦେଖନ୍ତୁ, ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଯାହା କରୁଛନ୍ତି ସବୁ ଠିକ୍ କରୁଛନ୍ତି ତ, ନିହାତି କମେଣ୍ଟ କରିକି ମୋତେ ଜଣେଇବେ। କାଲି ତ ରାତି ପାଇଲା ଆମର ରଥଯାତ୍ରା, ଦେଖିନିଅନ୍ତୁ 2 ବର୍ଷରେ ସେ ଦିନ ଆସିଯାଇଛି। ଆମେ ଫୋନ୍ ନେଇକି ଯିବୁ, ମନ୍ଦିରର ସୁଟିଂ କରିବୁ। ମାସ୍କଟା ଖୋଲ, ଦେଖେଇଦେବା ଟିକେ କେତେ ସୁନ୍ଦର ଛାଞ୍ଚ ଗୁଡ଼ାକ ଚାଲିଲାଣୁ। ଦେଖନ୍ତୁ ଏଠି ଯାତ୍ରୀମାନେ କେମିତି ଆମର ବିଶ୍ରାମ ନେଇଛନ୍ତି। ସେ କଳା ଘୋଡ଼ା ଆମର ଜଗନ୍ନାଥଙ୍କର ନା କଳା ଘୋଡ଼ା, ବଳଭଦ୍ର, ସରି କଳା ଘୋଡ଼ାଟା ବଳଭଦ୍ର। ଚାଲ ଗାଡ଼ିଟା ସେପଟେ ଥୋଇଛେ ବା। ମାସ୍କ ପିନ୍ଧୁନାହାନ୍ତି କେହି ବି, ଗୋଟେ କାହା ମୁହଁରେ ବି ଗୋଟେ ମାସ୍କ ଦେଖିଲୁନି। ରଥ ପରେ ଯେଉଁ ଆସିବ ଉଡ଼ିକି, ମୋତେ ତ ଏଇ ଖାଲି ପାଦରେ ଚାଲିକି ଭାରି ଅସନା ଲାଗିଲାଣି। ରଥ ପରେ ଯେଉଁ ଆସିବ ବାହାର କରୋନା ହବାଟା। ଚାଲନ୍ତୁ ଫାଇନାଲି ଆମେ ଆସିକି ରଥ ଟିକେ ବୁଲାବୁଲି କରିକି ଦେଖି ସାରିଲାଣୁ। ଜଗାକୁ ଦର୍ଶନ କରିପାରିଲୁନୁ, ସେଥିପାଇଁ ବହୁତ ମନ ଦୁଃଖ ଲାଗୁଛି। ଚାଲନ୍ତୁ ଏବେ ଘରକୁ ଫେରିଯିବା। ଛୁଆମାନେ ସିଆଡ଼େ ଶୋଇପଡ଼ିବେଣି। କେଉଁ ପୋଲିସ ମାନଙ୍କ ମୁହଁରେ ବି ଗୋଟେ ମାସ୍କ ନାହିଁ। କେତେ ଅଭଦ୍ରଙ୍କ ବେଳେ ଆମର ସବୁ ମାନେ ଏଇ ଯେଉଁ କଲଚର, ଏଇ ଯେଉଁ ଇଏ ନୁହେଁ କି ପୁରା ଢିଲା। ଏପଟୁକା ସେଇଥିପାଇଁ କିଛି ଦେଖନ୍ତୁ। ମୁଁ ଗୋଟେ ଟ୍ରାଏଲ୍ କରିଦେବା, ଦେଖେଇଦେବା କାହା ମୁହଁରେ ମାସ୍କ ନାହିଁ। ଦେଖିଦେବା, ହଁ ଟ୍ରାଏଲ୍ ମାସ୍କ ନାହିଁ। କାଲି ରାତି ପାଇଲେ ରଥଯାତ୍ରା, କେତେ 20 ଲକ୍ଷ ପାଖାପାଖି ଲୋକ ହେଉଛନ୍ତି। ଦେଖିନି କାହାରି ବି, ବାସ୍ ଏଇଠି ଗୋଟେ ମାରିଆ, ଦେଖିନିଅନ୍ତୁ। ଦେଖିନି କାହାରି ମୁହଁରେ ବି, ଜଣଙ୍କ ମୁହଁରେ ବି ମାସ୍କ ନାହିଁ। ଫାଇନାଲି ସରିଗଲା। ଜଗନ୍ନାଥଙ୍କୁ ଦର୍ଶନ ହେଇପାରିଲାନି, ଭାରି ମନ ଦୁଃଖ ଲାଗିଲା। ରଥଯାତ୍ରା ପରେ ପୁରୀରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ କୋଭିଡ଼ ହେବ। କାହିଁକିନା କାହାରି ମୁହଁରେ ମାସ୍କ, କାହାରି ପୋଲିସ ମାନେ ପ୍ରଶାସନ ଏଠି ଏତେ ଥିଲା, ମଣିଷ ଥିଲା ହେଲେ ପ୍ରଶାସନ କାହାରି ମୁହଁରେ ମାସ୍କ, ଦୋକାନ ମାନେ ଏଇଠି ଦୋକାନୀମାନଙ୍କ ମୁହଁରେ ଅଛି, ଜଣ ଜଣଙ୍କ ମୁହଁରେ ମାସ୍କ ଅଛି। ଆରେ ଅଛି ରେ, ଦେଖିକି ନାଇଁ ଜଣେ ଜଣେ। ଆମେ ଭାବୁଛୁ ଆମେ ସମସ୍ତଙ୍କ ମୁହଁରେ ସମସ୍ତଙ୍କ ମୁହଁରେ ଛାଡ଼ ସୋସିଆଲ ମିଡ଼ିଆରେ ପଳେଇ ଆସିବ। ଖାଲି କମେଣ୍ଟ ପରେ କମେଣ୍ଟ, ସମସ୍ତଙ୍କୁ କମେଣ୍ଟ କରିବେ। ନିଶ୍ଚିତ କମେଣ୍ଟ ତ ଲୋକ କରିବେ ହିଁ କରିବେ। ନିଶ୍ଚିତ ମାସ୍କ ପିନ୍ଧୁଛନ୍ତି, ମୋତେ କେହି ଦେଖାଗଲାନି।